କାହିଁକି ନା ଶୁଭମ ଶୁଭମ ହଉଛନ୍ତି ନାଇଁ ସେ କମ୍ପାନୀ ନାହିଁ ସିଏ କମ୍ପାନୀରୁ ଚୋରି କଲା ବୋଲି ତାକୁ କମ୍ପାନୀରୁ ବାହାର କରିଦିଆଯାଇଛି। ଶୁଣନ୍ତୁ ଏବେ ଯାହା କଥା ହେବେ କମ୍ପାନୀର ଅରିଜିନାଲ ମାଲିକାଣୀ ସହିତ କଥା ହେବେ। ମୋ ପାଖରେ ଅଛନ୍ତି ଦେବି କି ଦଉ ଦଉ ପଟେଲ ଫୋନ କରିଛନ୍ତି ତାଙ୍କୁ କହିଦେ ଶୁଭମ ଚୋରି କଲା ବୋଲି ତାକୁ କମ୍ପାନୀରୁ ବାହାର କରିଦିଆଯାଇଛି। ତା ନହେଲେ କମ୍ପାନୀ ପାଖରୁ ସବୁ ପଇସା ଆଣି ଚଳୁ କରିଦବ। ଆରେ ଫୁନିର ରକ୍ତଟି ଆପଣ ଚୁପ ରୁହନ୍ତୁ। ଟିକେ ପରେ ଆପଣଙ୍କ ଉପଦେଶ ଉପରେ ଏତେ ଟିକେ ଆବଶ୍ୟକ ନାହିଁ। କଣ ଭାବୁଛନ୍ତି ସେଥିରେ ଶୁଭ ମାତ୍ର ଚାବିଟା ନେଇ ଆସିଲେ ବୋଲି ଭାବନ୍ତୁ ଫ୍ୟାକ୍ଟରୀଟା ମୁଁ ଆପଣଙ୍କ ହାତକୁ ଡାକି ନେଲି। ଫ୍ୟାକ୍ଟରୀ ମୋର ଫ୍ୟାକ୍ଟରୀ ବାବଦରେ ଯେକୌଣସି ନିଷ୍ପତ୍ତି ମୁଁ ନେବି। ଏଟା ମୁଁ ଏଯାଏ ତାହେଲେ ବିଷଦାନ୍ତ ଭାଙ୍ଗି ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି। ଡଙ୍ଗାଟା କିନ୍ତୁ କୂଳରେ ଲାଗେନା। କଣ କରେ ସବୁଦିନ 8 ଦିନ ହେଲା ମୁଁ ଆପଣଙ୍କୁ କହିଲେଣି ଭାଇନାଙ୍କ ଦେହ ଅସୁସ୍ଥ ଅଛି। ସେ ଭଲ ଭାବେ ଗାଧୁଆ ପାଧୁଆ କରିପାରୁନାହାନ୍ତି ବୋଲି ମନ୍ଦିର ଭିତରକୁ ଯାଇ ଠାକୁର ପୂଜା କରିପାରୁନା। ଆଉ ତାର ସୁଯୋଗ ନେଇ ସେ କଳଙ୍କିଟା ମନ୍ଦିର ଭିତରେ ପଶି ଠାକୁର ପୂଜା କରୁଛି। ଏସବୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉ। ଆପଣ ନନା କଣ ଡାକିଲେଣି ପାରିଲେ ସବୁଦିନ ଆପଣ ତାହେଲେ କହିପାରୁଛନ୍ତି କେମିତି? ମତେ ବିଶ୍ୱାସ କରି ମୋ ସହିତ ସମ୍ପର୍କ ଯୋଡ଼ି ଚାଲେଣି ଅଥଚ ମୋ ବିଷୟରେ କିଛି ଜାଣିପାରିଲେନି। ନନା ଆସିବେ କଣ? ନନା ପୁରା ଆସି ମନ୍ଦିରରେ ପୂଜା କରି ସାରିବେନି। ଏଇଠି ସବୁଦିନ ଯାଇତାଇ ନନା ନୁହନ୍ତି ବଡ଼ ଦେଉଳର ବଡ଼ ଠାକୁରଙ୍କର ଅରିଜିନାଲ ସେବାୟତ ଯିଏ ଡାକିଲେ ଠାକୁରେ ଓ ବୋଲି କରନ୍ତି। ସମୁଦ୍ରୀ ଆମ ଲୋକ କୁହ କହିଲୁ କଣ ଆଜ୍ଞା ମୋ ଜୀବନ ଜାଣିକି ଧନ୍ୟ ହେଇଗଲା ଆଜ୍ଞା ମୋ ଜୀବନ ଜାଣିକି ଧନ୍ୟ ହେଇଗଲା। ଏତେ ଦିନ ଦିଅଙ୍କ ପୂଜା କରି କରି ଆଜି ତାଙ୍କ ଦର୍ଶନ ମୁଁ ପାଇଲି। ଆଜ୍ଞା ମୁଁ ଖାଲି ଦିପଦ ସ୍ତୋତ୍ର ଆରମ୍ଭ କରୁଛି କି ନାଇଁ ଆଉ ନୀଳାଦ୍ର ଶଙ୍ଖ ମଧ୍ୟରେ ଶତ ତଳେ କମଳେ ରତ୍ନ ସିଂହାସନ ଆଜ୍ଞା କଣ କହିଲି ଆଜ୍ଞା ଅନ୍ଧାରିଆ ଦେଉଳଟା ବିଜୁଳି ଆଲୋ ଭଳି ଆଲୋକିତ ହେଇଗଲା। ଦେଖିଲା ବେଳକୁ ଜଗନ୍ନାଥଙ୍କ ନାଭି କମଳରେ ଯୋଉ ଶାଳଗ୍ରାମ ପଥରଟି ଥୁଆ ହେଇଛି ସେଇଥିରେ ଦିବ୍ୟ ଜ୍ୟୋତି ପ୍ରକଟିତ ହେଉଛି। ସେ ଚାରିଟାଇ ପଥର ନୁ ଆଜ୍ଞା ହୀରା ଲୀଳା ମୋତି ମାଣିକ କୋଉ ଧାତୁରେ ତିଆରି ମୁଁ କହିପାରିବିନି। ହେଲେ ଏତିକି କହିବି ନିଶ୍ଚୟ ମୂଲ୍ୟବାନ ପଥର ଆଜ୍ଞା। ଜଗନ୍ନାଥ ମନ୍ଦିରର ବ୍ରହ୍ମ ପ୍ରତିଷ୍ଠା ପାଇଁ କେହି ଯଦି ସେ ପଥରକୁ ନେଇକି ମମତା ବାନାର୍ଜୀକି ଦେଇଦିଏ ଆଉ ତା ବଦଳରେ ସାରା ପଶ୍ଚିମବଙ୍ଗଟାକୁ ମାଗେ ସିଏ ବି ଖୁସିରେ ଦେବାକୁ ରାଜି ହେଇଯିବ। ସମୁଦ୍ରୀ ଆମର ଯାଇଥାଏ ଲୋକ ନୁହନ୍ତି ଏତିକି ଛୋଟିଆ ଭୁଲ ଯେ ବର୍ତ୍ତାନ୍ତ କରିବିନି। ମୁଁ ତାଙ୍କରି ସହର ବୋଲି ସେ ମତେ ବିଶ୍ୱାସ କରନ୍ତି ଭଲ ପାଆନ୍ତି ତ ତାଙ୍କ ଆଗରେ ତମେ ଇଏ କଥା କହୁଛନ୍ତି ଯୋଉ ଜଗନ୍ନାଥଙ୍କର ସେବା କରି କରି ମୋ ଜୀବନଟା ବିତିଗଲାଣି ତାର ଟିକେ ପୂଜା ଅର୍ଚ୍ଚନା କରି ବୋଲି ମୁଁ ତା ବଦଳରେ ଆପଣଠୁ ଦକ୍ଷିଣା ନେବି। ଆମେ ପରା ତାକେ ସେବାୟତ ସେବାୟତ ନା ଡକାୟତ? କଣ କରିବେ ତମେ ପକେଇଙ୍କ ଘରକୁ କାହିଁକି ଆସିଥିଲ? ସେ କଣ ବଳେ ବଳେ ଏଠିକି ଆସିଥିଲେ? ଆରେ ଆପଣ ତାଙ୍କୁ ଡାକିଥିଲେ? ନା ମୁଁ ତାଙ୍କୁ ଡାକିଥିଲି। କାହିଁକି ଚୋର ଡକାୟତ ଗୁଡାକୁ ଏ ଘରେ ପୁରଉଛନ୍ତି ଆଜ୍ଞା? ପକେଇ ଏମାନଙ୍କୁ ଦୁଆର ମୁହଁରେ ଛିଡା କରି ଦିଅନ୍ତି। ଦରକାର ପଡିଲେ ଏ ଲୋକଟା ଦେଉଳରୁ ଠାକୁରଙ୍କୁ ବି ବିକି ଦବ। ଠାକୁରଙ୍କ ଦାମିକା ବାସନ କୁସନ